ମଧ୍ୟ ନାହିଁ। ଡାକଘର ଦ୍ୱାରା ପ୍ରଚଳିତ ଯେକୌଣସି ସଞ୍ଚୟ ଯୋଜନା ଠାରୁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ଅଧିକ, ଏମିତିକି ଇପିଏଫ୍ ପିପିଏଫ୍ ର ସୁଧହାର ଠାରୁ ବି ଏହାର ସୁଧହାର ଅଧିକ ହୋଇଥାଏ। ଏଣୁ ଏହି ଯୋଜନାରେ ସାମିଲ ହୋଇ ଆପଣ 74 ଲକ୍ଷ ଟଙ୍କା ଯାଏ ରୋଜଗାର କରିପାରିବେ। ଖାଲି ସେତିକି ନୁହେଁ, ଏହାଦ୍ୱାରା ଆପଣ ଟ୍ୟାକ୍ସ ବେନିଫିଟ୍ ବି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ କିଏ ନିବେଶ କରିପାରିବେ, ବର୍ଷକୁ ସର୍ବନିମ୍ନ କେତେ ଆଉ ସର୍ବାଧିକ କେତେ ଟଙ୍କା ନିବେଶ କରିପାରିବେ, ସେ ସବୁ କଥା ଆମେ ଆଜି ଏଇଠାରେ ଜଣାଇବୁ। ଏ ନିବେଶରୁ ଆପଣ ଟଙ୍କା ଉଠାଣ କରିପାରିବେ କି କରିପାରିବେ ନାହିଁ, ଯଦି କରିପାରିବେ ତାହେଲେ କିପରି ଉଠାଇବେ ସେ କଥା ବି କହିବୁ। ଏହାର କ୍ଲୋଜର କେମିତି ହେବ ଆଉ ମ୍ୟାଚୁରିଟି କେମିତି ହେବ ସେ କଥା ବି ଜାଣିବା। ଯେକୌଣସି ଭାରତୀୟ ଯାହାର କନ୍ୟା ସନ୍ତାନ ଥିବ କେବଳ ସେଇମାନେ ହିଁ ଏଥିରେ ଆକାଉଣ୍ଟ ଖୋଲିପାରିବେ। ଯଦି NRI ତାହେଲେ ଆପଣ ଏ ଆକାଉଣ୍ଟ ଖୋଲିପାରିବେ ନାହିଁ। ଯେଉଁ ଝିଅ ନାଁରେ ଆକାଉଣ୍ଟ ଖୋଲାଯିବ ତାଙ୍କ ବୟସ 0-10 ବର୍ଷ ଭିତରେ ହୋଇଥିବ। ଯଦି ଆପଣଙ୍କର 10 ବର୍ଷରୁ ବଡ଼ ଝିଅ ଅଛନ୍ତି ତାଙ୍କ ନାଁରେ ଏହି ଆକାଉଣ୍ଟ ଖୋଲାଯାଇପାରିବ ନାହିଁ। ଏ ଆକାଉଣ୍ଟ କୌଣସି ପୋଷ୍ଟ ଅଫିସ କିମ୍ବା ପ୍ରତିଷ୍ଠିତ ବ୍ୟାଙ୍କରେ ଖୋଲିପାରିବେ। ଗୋଟିଏ ଜାଗାରେ ଆକାଉଣ୍ଟ ଖୋଲିଥିଲେ ବି ଯଦି ଆପଣଙ୍କର ଅନ୍ୟ ଆଡ଼େ ବଦଳି ହେଉଛି ତାହେଲେ ଆକାଉଣ୍ଟକୁ ମଧ୍ୟ ନିକଟତମ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ପୋଷ୍ଟ ଅଫିସରେ ଆକାଉଣ୍ଟ ଥିଲେ ପୋଷ୍ଟ ଅଫିସକୁ ଟ୍ରାନ୍ସଫର କରିବେ, ବ୍ୟାଙ୍କରେ ଖୋଲା ହୋଇଥିଲେ ସମ୍ପୃକ୍ତ ବ୍ୟାଙ୍କର ନିକଟତମ ବ୍ରାଞ୍ଚକୁ ଟ୍ରାନ୍ସଫର କରିପାରିବେ। ଏମିତିକି ପୋଷ୍ଟ ଅଫିସରୁ ବ୍ୟାଙ୍କ ଆଉ ବ୍ୟାଙ୍କରୁ ପୋଷ୍ଟ ଅଫିସକୁ ମଧ୍ୟ ଟ୍ରାନ୍ସଫର କରିହେବ। ଆପଣ ଜଣେ ଝିଅ ପାଇଁ ଗୋଟିଏ ଆକାଉଣ୍ଟ ଖୋଲିପାରିବେ, ଆପଣଙ୍କ ପରିବାରରେ 2 ଜଣ ଥିଲେ 2 ଜଣଙ୍କ ନାଁରେ ଗୋଟିଏ ଲେଖାଏଁ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ପରିବାର ସର୍ବାଧିକ 2 ଜଣ ଝିଅଙ୍କ ନାଁରେ ଗୋଟିଏ ଲେଖା ସର୍ବାଧିକ 2ଟି ଆକାଉଣ୍ଟ ଖୋଲିପାରିବେ। ତେବେ ଦର୍ଶକ ବନ୍ଧୁ, ଏଥିରେ କିଛି ବ୍ୟତିକ୍ରମ ବି ରହିଛି। ଗୋଟିଏ ପରିବାର 3ଟି ଆକାଉଣ୍ଟ ବି ଖୋଲିପାରିବେ। ଯଦି ଆପଣଙ୍କର ଜାଆଁଳା କନ୍ୟା ସନ୍ତାନ ଜାତ ହୁଅନ୍ତି ତାହେଲେ ଏଭଳି ସ୍ଥଳେ ଆପଣ 3ଟି ଆକାଉଣ୍ଟ ଖୋଲିପାରିବେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯଦି ଗୋଟିଏ ଥରରେ ଆପଣଙ୍କର ଜାଆଁଳା କନ୍ୟା ସନ୍ତାନ କିମ୍ବା 3ଟି କନ୍ୟା ସନ୍ତାନ ଜନ୍ମ ହେଉଛନ୍ତି ତାହେଲେ ଆପଣ ସମସ୍ତଙ୍କର ଆକାଉଣ୍ଟ ଖୋଲିପାରିବେ। ଏ ଆକାଉଣ୍ଟ ସର୍ବନିମ୍ନ 250 ଟଙ୍କାରେ ଖୋଲାଯାଇପାରିବ। ଆକାଉଣ୍ଟ ଖୋଲିବା ପାଇଁ ସାଧାରଣତଃ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ, ଯେପରିକି ଝିଅର ଜନ୍ମ ପ୍ରମାଣପତ୍ର, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆଇଡି ପ୍ରୁଫ୍ ଇତ୍ୟାଦି ଫର୍ମ ପୂରଣ କରିବାକୁ ହେବ ଆଉ ଫଟୋଗ୍ରାଫ୍ ଦେବାକୁ ପଡ଼ିବ। ଏବେ ଜାଣିବା ଇନ୍ଭେଷ୍ଟମେଣ୍ଟ ବିଷୟରେ। ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କା ଏଥିରେ ଜମା କରିବାକୁ ପଡ଼ିଥାଏ। ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଏଥିରେ ଜମା କରିପାରିବେ। ମାସକୁ କେତେ, ବର୍ଷକୁ କେତେ ଜମା କରିପାରିବେ ତାର କିଛି କଟକଣା ନଥାଏ। ତେବେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା ହୋଇପାରିବ, ତେଣିକି ଆପଣ ବର୍ଷକୁ ଯେତେ ଭାଗରେ ବିଭକ୍ତ କରି ସେହି ପରିମାଣର ଟଙ୍କା ଜମା କରିପାରିବେ। ଆପଣ ଆକାଉଣ୍ଟ ଖୋଲିବା ଦିନଠାରୁ 14 ବର୍ଷ ଯାଏ ଟଙ୍କା ଜମା କରିପାରିବେ। ଆପଣ ଯଦି 2023ରେ ଆକାଉଣ୍ଟ ଓପନ୍ କରୁଛନ୍ତି ତାହେଲେ 2037 ପର୍ଯ୍ୟନ୍ତ ଆପଣ ଟଙ୍କା ଜମା କରିପାରିବେ। ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ହିଁ ମ୍ୟାଚୁରିଟି ହେବ। ବେଳେବେଳେ ମନରେ ସନ୍ଦେହ ସୃଷ୍ଟି ହୁଏ ଯେ ଝିଅକୁ ଯଦି 14 ବର୍ଷ ହେଲା ଯାଏ ଡିପୋଜିଟ୍ କରିହେବ ଆଉ 21 ବର୍ଷ ହେଲେ ମ୍ୟାଚୁରିଟି ହେବ, ହେଲେ ସେମିତି କିଛି ନୁହେଁ। 0-10 ବର୍ଷ ଭିତରେ ଆକାଉଣ୍ଟ ଖୋଲାଯାଇପାରିବ। ଯେବେ ଆକାଉଣ୍ଟ ଖୋଲାଯିବ ତାର 14 ବର୍ଷ ଯାଏ ଡିପୋଜିଟ୍ କରାଯାଇପାରିବ, ଆଉ ଆକାଉଣ୍ଟ ଯେବେ ଖୋଲା ହୋଇଥିବ ତାର 21 ବର୍ଷ ପରେ ହିଁ ମ୍ୟାଚୁରିଟି ହେବ। ଯଦି ଆପଣଙ୍କ ଝିଅର ବୟସ 5 ବର୍ଷ ହୋଇଥିବା ବେଳେ ଆପଣ ଆକାଉଣ୍ଟ ଖୋଲୁଛନ୍ତି ତାହେଲେ ଆପଣଙ୍କ ଝିଅକୁ 19 ବର୍ଷ ହେବା ଯାଏଁ ଡିପୋଜିଟ୍ କରିବେ, ଆଉ ଝିଅକୁ 26 ବର୍ଷ ହେବା ପରେ ଯାଇ ମ୍ୟାଚୁରିଟି ହେବ। ଏ ଆକାଉଣ୍ଟକୁ ଝିଅର ବାପା କିମ୍ବା ମା ପରିଚାଳନା କରିପାରିବେ।
এই আকাউন্ট কু ক্লোজ করা হব আপনার সব টাকা মিলে যাব। এই আকাউন্টর মূল উদ্দেশ্য হি ঝিও উচ্চশিক্ষা দেওয়া ও তাঁর বিবাহের সহযোগ করাইবা। এবে আপনার ভাবুবে এই আকাউন্ট কু মঝির বন্ধ করে হব কি না? হ্যাঁ দর্শক বন্ধু, দুই বা তিনোটি কেস্রে এখন বন্ধ করা যাইপার। যদি দুর্ভাগ্যবশত একাউন্ট হোল্ডর কন্যা সন্তানর অকালে মৃত্যু হুয়ে, যদি কন্যা সন্তান দুরারোগ্যরে পীড়িত হুঁতি, যদি কন্যা সন্তানর নাগরিকতা পরিবর্তন হয়ে যায় বা ঝিওটি এনআরআই হয়ে যাতে, সাধারণত এইভাবে ঘটে না। এণু আপনার ধরে নিউ যে এ টাকা আপনার ম্যাচুরিটি পূর্ব উঠাই পারে না। যদি আপনার টাকা ডিপোজিট করা অসমর্থ হুম, তবে বার্ষিক সর্বনিম্ন 250 টাকা ডিপোজিট করে একাউন্ট চলাই পারে। যদি সর্বনিম্ন জমা পরিমাণের টাকা বা বার্ষিক 250 টাকা ডিপোজিট করে নপারতি, তাহলে আপনার আপনার সুকন্যা সমৃদ্ধি যোজনা হিসাবে সুধ পাইবে না। এক্ষেত্রে নর্মাল সেভিংস একাউন্টর সুধ হারে সুধ পাইবে। সেইপরি কিছু বর্ষ আদৌ ডিপোজিট নকলে এহা সেভিংস একাউন্টরে পরিবর্তন হয়ে যাব। তবে পুনি 50 টাকা জরিমানা দিয়ে এখন পুনি থাকে আপনার আকটিভ করে পারে। তবে দর্শক বন্ধু, আশা করছি এই ভিডিও নিশ্চয়ই আপনার কামে আসবে। তবে সরকার অন্য কোণী যোজনা বিষয়ে আপনার জাঁয়া চাহিদা আমি কমেন্ট বক্সে নিশ্চয় জানান্তু।